ନମସ୍କାର, ମୁଁ ପପୁ ପମ୍ପମ୍। ଏବେ 2-3 ଦିନ ହେବ ଗୋଟେ ଭାରି ଗରମ ଖବର ଓଡ଼ିଶାରେ ଚାଲିଛି ଯେ ମୁଁ କାଳେ ନାରୀମାନଙ୍କୁ ଅସମ୍ମାନିତ କରିଛି, ଯେ 7 ଜଣ ଝିଅ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇ ଠିଆ ହେଇଛି। ଏଗୁଡ଼ା ଭୁଲ କଥା ଆକ୍ଚୁଆଲି, ଯେ ନାରୀ ବାବଦକୁ ମୋର ବି ମନରେ ସମ୍ମାନ ଅଛି, ମୋର ବି ମାଆ ଅଛନ୍ତି, ଭଉଣୀ ଅଛନ୍ତି, ତେଣୁ ଏମିତି ଭୁଲ ମୁଁ କେବେ କରିନାହିଁ। ଫିଲ୍ମରେ ଗୀତର ଷ୍ଟିଲ୍ ବୋଧେ ଗୋଟେ ୟୁଜ୍ କରିଛନ୍ତି କିଏ ମୁଁ ଜାଣିନି, ଏବଂ ତାକୁ ନେଇକି ବାହାରେ କିଏ କରିଛନ୍ତି ପୋଷ୍ଟର, ସେଥିପାଇଁ ମୁଁ ଦାୟୀ ନୁହେଁ। ଏମିତି ନେଟ୍ରେ ଖୋଜିଲେ ବୋଧେ ମୋର ବହୁତ ଫଟୋ ମିଳିବ, ତ ସେ ଫଟୋକୁ ନେଇକି କିଏ ୟୁଜ୍ କରି କ'ଣ ପୋଷ୍ଟର କରିବି, ସେଥିପାଇଁ ମୁଁ ଉତ୍ତରଦାୟୀ ନୁହେଁ। ମୋ ନାଁରେ କେସ୍ ଦିଆହେଇଛି, ମୁଁ ଶୁଣିଲି। ଏ କଥା ଭଲ କଥା ନୁହଁ ଯେ ସବୁବେଳେ ଚୁପ୍ ରହିବାଟା ବି ମୋତେ କଷ୍ଟ ଦେଉଛି, ଯେ ବାରମ୍ବାର ଯିଏ ପାରୁଛନ୍ତି ଯେତେବେଳେ ପାରୁଛନ୍ତି, ଆଉ କ'ଣ କେହି ନ ମିଳିଲା ଭଳିଆ ମୋ ନାଁରେ ଚର୍ଚ୍ଚା ଚାଲିଛି। ଗୋଟେ ଫିଲ୍ମରେ ପୋଷ୍ଟରରେ ମୁଁ ହେଉଛି ଅଭିନେତା, ଆଉ ସିନେମାର ପ୍ରମୋସନରେ ପୋଷ୍ଟର ତିଆରି ହୁଏ ମୁଁ ଜାଣିଛି, କିନ୍ତୁ ଯିଏ ନାହିଁ ସିଏ ଯଦି ପୋଷ୍ଟର କରିଦେବେ, ଏବଂ ମୁଁ ପ୍ରଡ୍ୟୁସରଙ୍କୁ ପଚାରିଲା ପରେ ସେ ଶୁଣିଲି ଯେ ଏଇଟା ପ୍ରଡ଼କ୍ସନ୍ ତରଫରୁ ହେଇନାହିଁ, ବାହାରେ କିଏ କରିଛନ୍ତି, ତ ଏଥିପାଇଁ ମୁଁ କେଉଁ ହିସାବରେ ଉତ୍ତରଦାୟୀ ହେବି। ତ ମହିଳା ସଂଗଠନ ଆସିଛନ୍ତି, ଠିକ୍ ଅଛି, ନାରୀ ସମ୍ମାନର କଥା ଯେତେବେଳେ ଆସିଛି ଠିକ୍ ଅଛି, କିନ୍ତୁ ଏଥିପାଇଁ ମୋତେ ଦୋଷ ନ ଦିଆଯାଉ, ଯେ ଏତିକି ଖାଲି ଜାଣିଥାନ୍ତୁ ଯେ ସବୁବେଳେ ଭଲ କଥା ପାଇଁ ମୁଁ ଚେଷ୍ଟା କରେ, ମନୋରଞ୍ଜନ ପାଇଁ ମୁଁ ଚେଷ୍ଟା କରେ। ଏମିତି 3rd ଗ୍ରେଡ଼ର ପୋଷ୍ଟର କରିବା କେବେ ମୋ କନସେପ୍ଟ ନୁହଁ, କିମ୍ବା ସେଥିରେ ଯାହା ବି ହେଇଛି ସେଥିପାଇଁ ମୁଁ କଦାପି ଦାୟୀ ନୁହେଁ।